सरकार कृषि और कृषक मानों पर अनेक योजना प्रणयन करु बास्तवर ताहा लोकमानों पाखरे पहुंचुनथिबा अभियोग होइछि। राजनेता और प्रशासनिक अधिकारी प्रतिश्रुति केवल पानी गार बोली अभियोग करिसेंति जाजपुर जिलार बरी बासिंदा। तबे गत वर्ष ब्राह्मणी और खरस्रोता नदी में आसीथिबा बन्या द्वारा अनेक लोक प्रभावित होइथिले। बरी अंचल रे दुर्बल नदीबंध जगु 10 रु अधिक घाई सृष्टि होई पाखापाखि 1 लक्ष लोक निजर चाष हराइथिले। चैत वर्ष भी सेही समान अवस्था। बन्या द्वारा बारंबार चाषी माने क्षतिग्रस्त होउथिले भी राज्य सरकार सेवानक प्रति दृष्टिपूर्ण नथिबा अभियोग होइछि। সেটা স্বয়ং চালিত করাযিব হস্তচালিত হব নাই এই প্রতিশ্রুতি দিয়ে যাইছিল। দুর্ভাগ্যের কথা এবে বি আজি বি সেই অবস্থা পৌঁছিছি। মন্ত্রী কিছু বি করি নাহান্তি। সেই অবস্থা সেমিতি হস্তচালিত স্বয়ং চালিত নহই হস্তচালিত চালিতি সুইচ গেট দুইটি আউ বর্ষা পানি জমিকি আর বর্ষ ফসল ধুই যাইছিল আজি বি ধুই যাইছি। সোশ্যাল মিডিয়ার আমি বাহার কলা পরে মন্ত্রী মধ্যে আসিলে জল সম্পদ মন্ত্রী আমার মাননীয় বিধায়ক মধ্যে ছিলে আমার পরির ତାଙ୍କ ଉପସ୍ଥିତିରେ ଏସବୁ ଡିସ୍କସନ୍ ହେଲା ପରେ ସେ ଏହାକୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ କହିଥିଲେ। ସେମ୍ ପାଣି ଜମିଛି, ସେମ୍ ବର୍ଷା, କିନ୍ତୁ ବର୍ତ୍ତମାନ ତାହାର ନିଷ୍କାସନ ହୋଇପାରୁନାହିଁ ନଦୀକି। ତେଣୁ ବର୍ତ୍ତମାନ ଏଠି 10ଟା ପଞ୍ଚାୟତର ଲୋକ ବର୍ତ୍ତମାନ ଆଫେକ୍ଟେଡ଼, ତା ସହିତ ଆମର ବର୍ଚନାରୁ ମଧ୍ୟ 3ଟି ପଞ୍ଚାୟତ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି। ଏଠି ପାଣି ଯାଇପାରୁନାହିଁ, ତେଣୁ ଆମର ବର୍ତ୍ତମାନ ଦାବି ରହୁଛି ତାକୁ ବର୍ତ୍ତମାନ ଟୋଟାଲି ପାଟ ନାଳି ସହିତ ଗେଟ୍ର କନେକ୍ସନ୍ କରାଯାଉ ଭଲ ଭାବରେ, ଆଉ ଗେଟ୍ ଠାରୁ ନଦୀକି ସଂଯୋଗ କରାଯାଉ, ଆଉ ଗେଟ୍କୁ ସ୍ୱୟଂଚାଳିତ କରାଯାଉ। ବିରି ଚାଷଟା ଥିଲା ଆମର, ସେଇଟାକୁ କରିବା ପାଇଁ ମଧ୍ୟ ଲୋକମାନେ କରିପାରିଲେନି। ଏଇ ବନ୍ୟା ଜଳ ନିଷ୍କାସନ ହେବାର ବହୁତ ଡେରି ହୋଇଥିଲା, ଯେଉଁଥିପାଇଁ ଯେ ଆମକୁ ସମସ୍ୟା ହୋଇଥିଲା, ପ୍ରତ୍ୟେକ ଚାଷୀମାନଙ୍କୁ ସମସ୍ୟା ହୋଇଥିଲା। ତେବେ ଚଳିତ ବର୍ଷ ଶହ ଶହ ହେକ୍ଟର ଚାଷ ଜମିରେ ସ୍ତର ହ୍ରାସ ପାଇବା ପରେ ମଧ୍ୟ ଜଳ ନିଷ୍କାସିତ ହୋଇ ନପାରିବାରୁ ବ୍ୟାପକ ଫସଲ ହାନି ହୋଇଛି। ଧାରପୁର, ସାହୁପଡ଼ା, ଶେରପୁର, ଗମୁ, ମନ୍ଦାରୀ, ମହାକାଳପଡ଼ା, ରତ୍ନଗିରି ଆଦି 9ଟି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ତଥାପି ପ୍ରଶାସନର ନିଘା ନଥିବା ଅଭିଯୋଗ କରିଛନ୍ତି ଚାଷୀ। ନଷ୍ଟ ହୋଇଗଲା, ହଜାର ହଜାର ଏକର ଧାନ ନଷ୍ଟ ହୋଇଯାଇଛି। ରବି ବଗା ବୁଲି ହେବନି, ଯଦି ସେ ସଟରଟା ଯଦି କାମ ନ ହେବ, ବର୍ଷା ପାଣି ହେଲେ ସଟର ତଳେ ପାଣି ଗଳିକି ଆସୁଛି, ପାଣି ଆସି ସଟର ତଳେ ମଧ୍ୟ ପାଣି ବୋଝେଇବ, ଦୁଇଟା ସଟର ପଡ଼ୁନି। ଆଉ ମନ୍ତ୍ରୀ ତ କହିଗଲେ ସବୁ ହେଇଯିବ ବୋଲି, ଏ ବର୍ଷ ହୋଇଗଲା କିଛି କହିପାରିଲା। କୌଣସି ଗୋଟିଏ ଫସଲ ମାନେ 2 ବର୍ଷ ହୋଇଗଲା ଗୋଟିଏ ଫସଲ ଆମର ଚାଷୀଙ୍କ ହାତକୁ ଆସୁନାହିଁ। ଇଏ ପାଣିଟି ଆମର ଯେତେବେଳେ ନଈ ପାଣି ହେଉଛି, ସୁଇସ୍ ଗେଟ୍ଟା ଆମର ବନ୍ଦ ରହୁଛି, ଆ ଭିତରକୁ ପାଣି ପଶିବ ବୋଲି, ଯେତେବେଳେ ଜୋର ବର୍ଷା ହେଉଛି ସେଇ ଟାଇମ୍ରେ ଆମର ବରପଦା ନିଆଳି ଏବଂ ମୋ ଉପରର ଯେତେ ପାଣି ସବୁ ଗଡ଼ି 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 ଗଡ଼ିକି ଆସିକି ଆମର ଏଇଠି ଜଳ ମରୁଛି, ଏକରେ ସୁଇସ୍ ଗେଟ୍ ବନ୍ଦ, ଏକରେ ଆସୁଛି, ମାନେ କେଉଁ କେଉଁ ଆଡ଼ୁ ଆମେ ବି ତାଇ କରଣା କରି କହିପାରିବୁନୁ। ସିଏ ପାଣିଟା ଏଠି ଯେଉଁ ପାଣିଟା ଜମୁଛି, ନଈ ପାଣି କମୁନାହିଁ, ସୁଇସ୍ ଗେଟ୍ ଖୋଲାଯାଉନାହିଁ, ସେଥିପାଇଁ ଏ ଯେଉଁ ସୁଇସ୍ ଗେଟ୍ ପାଇଁ ଆମର କିଛି ଏଠି ବହୁତ କିଛି ନୋକସାନୀ ହେଉଛି। ଏଇଠି 2 ବର୍ଷ ହୋଇଗଲା, ଗୋଟେ ହ୍ୟୁଜ୍ ଷ୍ଟ୍ରକ୍ଚର୍ ହେବ, ତାକୁ ପୁଣି ଲୋକମାନେ ଡିମାଣ୍ଡ କରିଥିଲେ ଇଲେକ୍ଟ୍ରିକ୍ ଅପରେଟେଡ୍ ହେବ, ତ ସେଇଟାକୁ ଆମେ ଡିପାର୍ଟମେଣ୍ଟକୁ ଲେଖି ଦେଇଥିଲୁ ୱିଥ୍ ଏ ଭ୍ୟୁ ଯେ ସିମିଲାର ଟାଇପ୍ ଅଫ୍ ୱାର୍କ ଏକ୍ସପିରିଏନ୍ସ ଅଛି ଓସିସିର, ତେଣୁ ଓସିସିକି ଦିଆଯାଉ ଏଟା କରିବା ପାଇଁ। ଓସିସିକୁ ବି ଦେଇଛନ୍ତି, ଚିଫ୍ ଇଞ୍ଜିନିୟର ସେତେବେଳେ ଦେଇଛନ୍ତି, କିନ୍ତୁ ଓସିସି ତରଫରୁ ଆଉ ରେସ୍ପନ୍ସ କିଛି ମିଳିନି। ଆମେ ଆଉ ବି ସେଠି ବ୍ୟସ୍ତତା ଭିତରେ, ଆଉ ଓସିସି ଯାଇକି ଓସିସିକୁ ବୁଝିକି କ'ଣ ହେଲା କ'ଣ ନାହିଁ ଆଉ ବୁଝେଇନି। ପ୍ରତିବର୍ଷ ବନ୍ୟା ଆସୁଛି ଆଉ ଯାଉଛି, ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ବି ମିଳୁଛି, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହୁଛି। କେବେ ସରକାରଙ୍କ ନଜର ଚାଷୀମାନଙ୍କ ଉପରେ ପଡ଼ିବ, ତାହାରି ଉପରେ ନଜର। ବରିରୁ ସତ୍ୟରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।